କ'ଣ କରୁଛନ୍ତି ଏବେ? ସରରୁ ଲହୁଣୀ ବାହାର କରୁଛି। ଲହୁଣୀ କ'ଣ କରିବେ? ଆପଣ ଟିକେ ଲେପନ କରିବେ। ବର୍ତ୍ତମାନ ଟାଇମ୍ ଆସିକି ହେଲାଣି ଗୋଟେ ପିଲା 11:30ରୁ 11:30 ନା ଏବେ ତ ଅଧଘଣ୍ଟା ହେଇଛି। ବସିକି ଘୋରି ଚାଲିଛି ତମର ଗାଈ ବାହାର କରିଛି ତମ ଘରେ କେବେ ଗାଈ ରଖିଥିଲ? ରଖିନାହାନ୍ତି ବୋଲି ତ ନୂଆ ଟ୍ରାଏ କରୁଛି। ତମ ପାଇଁ କେତେ ପରିଶ୍ରମ କରୁଛି। ତମେ ଗଉଡ଼ ଘରେ ଜନ୍ମ ହେଲନି। କରିବ ବୋଲି ମାନେ କ'ଣ ଗଉଡ଼ ଘରେ ଜନ୍ମ ହବ? ସବୁ କାମ କରିବ ନା। ଯୋଉ ଘରେ ଜନ୍ମ ହବ କିନ୍ତୁ ସବୁ କାମ କର। No.